ବଢୁଛି ଭାରତୀୟ ସେନାର ଶକ୍ତି ପ୍ରତିରକ୍ଷା କ୍ଷେତ୍ରରେ ଦିନକୁ ଦିନ ସଶକ୍ତ ହେଉଛି ଭାରତ ନୂଆ ନୂଆ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସେନାରେ ସାମିଲ ହେଉଛି ଆଉ ଏହାରି ଭିତରେ ଭାରତୀୟ ସେନାରେ ସାମିଲ ହୋଇଛି ଅତ୍ୟାଧୁନିକ ଟ୍ୟାଙ୍କ ଜୋରାବର ଏହି ଡ୍ରୋନ୍କୁ ଡିଆର୍ଡିଓ ବିକଶିତ କରିଛି ଖାସ କରି ପୂର୍ବ ଲଦାଖରେ ଭାରତୀୟ ସେନାର ଆବଶ୍ୟକତାକୁ ପୂରା କରିବା ପାଇଁ ଏହି ଟ୍ୟାଙ୍କକୁ ବିକଶିତ କରିଛି ଡିଆର୍ଡିଓ ଏଲ୍ଏସିରେ ଭାରତ ଚୀନ ମଧ୍ୟରେ ବଢ଼ୁଥିବା ତିକ୍ତତାକୁ ଦୃଷ୍ଟିରେ ରଖି ଜୋରାବରକୁ ଚୀନର ମୁକାବିଲା ପାଇଁ ଲଦାଖରେ ମୁତୟନ କରାଯିବ ସବୁଠୁ ବଡ଼ କଥା ହେଉଛି ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଅନ୍ୟ କୌଣସି ଦେଶ ଉପରେ ନିର୍ଭର ନକରି ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ବନାଉଛି ଯଦି ଆମେ ଏହି ଅତ୍ୟାଧୁନିକ ଟ୍ୟାଙ୍କ ଜୋରାବରର କ୍ଷମତା ବାବଦରେ କହିବା ତେବେ ଏହି ଟ୍ୟାଙ୍କର ଓଜନ ଅନ୍ୟ ଟ୍ୟାଙ୍କର T-72, T-90 ତୁଳନାରେ ଓଜନ କମ୍ ହୋଇଥିବାରୁ ଏହା ଅତି ସହଜରେ ପାହାଡ଼ ଉପରେ ଚଢ଼ିପାରିବ କେବଳ ସେତିକି ନୁହେଁ ଏହି ଟ୍ୟାଙ୍କ ନଦୀ ଏବଂ ଅନ୍ୟ ପାଣି ଅଞ୍ଚଳରେ ବି ଅତି ସହଜରେ ଯାତାୟତ କରିବା ସହ ଯୁଦ୍ଧ ମଧ୍ୟ କରିପାରିବ ତେବେ ଡିଆର୍ଡିଓର କହିବା ଅନୁସାରେ ସବୁ ପରୀକ୍ଷଣ ପରେ 2027 ମଧ୍ୟରେ ଏହି ଟ୍ୟାଙ୍କକୁ ଭାରତୀୟ ସେନାରେ ସାମିଲ କରାଯିବ ପ୍ରୋଜେକ୍ଟ ଜୋରାବର ପାଇଁ 17,500 କୋଟି ଟଙ୍କା ଖର୍ଚ୍ଚ ହେବ ଆଉ 2027 ସୁଦ୍ଧା ଭାରତୀୟ ସେନାରେ 354 ଟ୍ୟାଙ୍କ ସାମିଲ ହେବ ଏହି ଟ୍ୟାଙ୍କ ପାବାଡ଼ି ଅଞ୍ଚଳରେ ଯୁଦ୍ଧ କରିବା ପାଇଁ ଡିଜାଇନ୍ କରାଯାଇଛି ଅନ୍ୟ ଟ୍ୟାଙ୍କ ତୁଳନାରେ ଏହାର ମାରକ କ୍ଷମତା ଅଧିକ ରହିଥିବା ବେଳେ ଏଥିରେ ଥିବା ସୁରକ୍ଷା କବଚ ବି ଅନ୍ୟ ଟ୍ୟାଙ୍କ ତୁଳନାରେ ମଜବୁତ ରହିଛି ବ୍ୟୁରୋ ରିପୋର୍ଟ ଦିନଲିପି ଲାଇଭ ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍ ଶେୟାର ସବସ୍କ୍ରାଇବ କରନ୍ତୁ